ଗଜପତି ଅଡବା ଥାନା ଝିଲିକ ନିକଟରୁ ଦୁଇଟି ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଝିଲିକ ଗାଁ ନିକଟସ୍ଥ ଅନ୍ଧାରୀଘାଟିର ଏକ କଲଭର୍ଟ ତଳୁ 50 କିଲୋ ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ପୋଲିଂ ପାର୍ଟି ବିଭିନ୍ନ ବୁଥକୁ ଯାଉଥିବା ବେଳେ ତାଙ୍କୁ ଟାର୍ଗେଟ୍ କରି ଏଭଳି ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିବା ସନ୍ଦେହ କରାଯାଉଛି। ଲ୍ୟାଣ୍ଡମାଇନ୍ ମିଳିବା ପରେ ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ୍ ଜାରି ରଖିଛନ୍ତି। 2009 ମସିହାରେ ମଧ୍ୟ ଏହି ଅଞ୍ଚଳରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ ପୋଲିସର ଜନସମ୍ପର୍କ ଶିବିରକୁ ଯାଉଥିବା ଡିଭିଏଫ୍ ଯବାନଙ୍କ ଗାଡ଼ି ଉଡ଼ିଯାଇଥିଲା। ଏଥିରେ ଥିବା 17 ଜଣ ଯବାନ ଆହତ ହୋଇଥିଲେ। ଭେରିଫିକେସନ ପାଇଁ ମୁଁ ଆମ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍କୁ ପଠାଇଲି, ଯେଉଁମାନେ ଆସିକି ଏରିଆ ଭେରିଫାଇ କଲେ, DSMT ନେଇକି ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଆମକୁ ଏରାଉଣ୍ଡ 50 କିଲୋଜର ଏକ୍ସପ୍ଲୋସିଭ ଭରିଥିବା ଲ୍ୟାଣ୍ଡମାଇନ୍ ମିଳିଲା ଦୁଇଟା, ଯେଉଁଟା ଆପଣ ଦେଖିପାରୁଛନ୍ତି ପଛରେ। ତା ଛଡ଼ା ଲମ୍ବା ତାର ଲଗାହେଇଛି, ଯେଉଁଟା ପୁରା ଫ୍ରେସ୍ ନୂଆ ତାର ଅଛି। ତ ଡେଫିନେଟଲି ସେମାନେ ଇଲେକ୍ସନ୍କୁ ଡିସ୍ଟର୍ବ କରିବା ପାଇଁ ନକ୍ସଲ୍ସ ମୋଷ୍ଟ ଲାଇକଲି ଏଇଟା କରିଛନ୍ତି। ଆମେ ଆହୁରି ସବୁ ଏରିଆ ସର୍ଚ୍ଚ କରିବୁ। ଆଜି ଦୁଇଟା ଆମର ଆଣ୍ଟି ସାବୋଟାଜ୍ ଟିମ୍ ଆସିଛନ୍ତି, ଯେଉଁମାନେ ପୁରା ଏରିଆ ସର୍ଚ୍ଚ କରିବେ ବିଫୋର୍ ଇଲେକ୍ସନ୍ସ। ତାପରେ ହିଁ ପୋଲିଂ ପାର୍ଟିକୁ ଆମେ ଏଲାଓ କରିବୁ ଆସିବାକୁ ଏରିଆକୁ। ଏବେ ଯାଏଁ ପୋଲିଂ ପାର୍ଟି ମୋହନାର କୌଣସି ଆମେ ଏଲାଓ କରିନୁ, ସକାଳୁ ଏଲାଓ କରାହେଇନି, ଯେଉଁ ସେମାନେ ରେଡ଼ି ହେଇକି ବସିଛନ୍ତି।